ଭାଇନା କ'ଣ ଜଲା ଜଲା ଭଳିଆ ଲାଗୁଛି? କେମିତି ଖାଉଛୁ ଏସବୁ? ମଣିଷ ଖାଆନ୍ତି ଆକୁ, ଭଲ ପାଇବୁ ବୋଲି ଏତେ କଷ୍ଟ ସହିବା କ'ଣ? ନିହାତି ଦରକାର, ୟାକୁ ବି ଭଲ ପାଇବା କହନ୍ତି। ମୁଁ ରାନୀ ବିନା ବଞ୍ଚିପାରିବିନି ବୋଲି ଲଣ୍ଡନରୁ ଯେ ଏଠିକି ଚାଲି ଆସିଲି, ତମେ ମୋ ବିନା ରହିପାରିବନି ବୋଲି ଲଣ୍ଡନରୁ ଏଠିକି ଚାଲି ଆସିଲ, ଏଇଟା ହିଁ ଭଲ ପାଇବା। ଡି ଭାଇନା, ୟା ପରେ ବି ଆପଣଙ୍କ ରାଜର ଭଲ ପାଇବାକୁ ସ୍ୱୀକୃତି ଦେବେନି? ନୋ, ନେଭର। ୟାକୁ ଭଲ ପାଇବା କୁହାଯାଏନି ଡବ୍ଲୁ। ଗୋଟେ ଝିଅ ପାଇଁ ସିଏ ସବୁକିଛି ତ୍ୟାଗ କଲା ପରେ ସେ ଝିଅକୁ ପାଇଛି, ତା ଭଲ ପାଇବାକୁ ପାଇଛି, ବଟ୍ ସେ ଝିଅ ୟାକୁ ପାଇବା ପାଇଁ କ'ଣ କରିଛି? କ'ଣ ନ କରିଛି କୁହନ୍ତୁ ସାର୍। ଆପଣ ଲୋକମାନଙ୍କ ପାଖରେ ଠିକଣା ଖୋଜି ଖବର ପହଞ୍ଚିବା ହେଉଛି ମୋ ଭଳି ଜଣେ ସାଧାରଣ ପୋଷ୍ଟମାଷ୍ଟରର କାମ। ଆପଣ ଆପଣଙ୍କ ପୁଅ କଥା ଜାଣିପାରିଲେ ବୋଲି ଆପଣ ଏମିତି କହୁଛନ୍ତି, କିନ୍ତୁ ରାନୀ ବି ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପୁଅ ଖାଉଥିବା ଖାଇବା ହିଁ ଖାଉଛି। ଖାଲି ସେତିକି ନୁହେଁ ବାବୁ, ଆପଣଙ୍କ ପୁଅ ଏଠି ତଳେ ଶୋଉଛି ବୋଲି ରାନୀ ବି ତଳେ ଶୋଉଛି, ନିଜ ଘରେ ନିଜେ ପୋଇଲି ଭଳିଆ ଚଳୁଛି। ଆପଣଙ୍କୁ ଏସବୁ ପୁରୁଣା କାଳିଆ କଥା ଭଳି ଲାଗୁଥାଏ ପାରେ, ହେଲେ ଭଲ ପାଇବାରେ କେବେ ନୂଆ କି ପୁରୁଣା ନଥାଏ। ସେ ଦେଖେ କେବଳ ବିଶ୍ୱାସ, ଆଉ ସେ ବିଶ୍ୱାସରେ ରାନୀ ସବୁଦିନ ମନ୍ଦିରରେ ଦୀପ ଜାଳୁଛି, କୋଉଦିନ ତାର ଭଲ ପାଇବାକୁ ସ୍ୱୀକୃତି ମିଳିବ। ଏ ଦୀପ ଲିଭିବନି ମା, କେବେ ଲିଭିବନି, ତୁ ଏ ଦୀପକୁ ଲିଭିବାକୁ ଦବୁନି। ମୋ ପୁଅ ରାଜ ଡଲାର୍ସ ଉପରେ ଡିନର କରୁଥିଲା, ପାଉଣ୍ଡ ମଝିରେ ଶୋଉଥିଲା, ଦେହରୁ କେମିତି ଝାଳ ବୁହେ ଜାଣିନଥିଲା। ନାଇଁ ମା, ମୁଁ ହିଁ ତାକୁ ଏ ଢଙ୍ଗରେ ବଢ଼େଇଛି, କିନ୍ତୁ ତାକୁ ଯେତେବେଳେ ମୁଁ ଏଠି ଏ ଅବସ୍ଥାରେ ଦେଖିଲି, ମୁଁ ଫିଲ୍ କଲି ମାଟିର ବାସ୍ନାକୁ। ପ୍ରଥମେ ବ୍ୟସ୍ତ ଲାଗିଲା, ମୁଁ ରାଗିଲି, ଜନ୍ମ ମାଟିର ମୂଲ୍ୟ ମହତ୍ତ୍ୱକୁ ମୋ ପୁଅ ସାଙ୍ଗରେ ମୋତେ ବି ବୁଝେଇ ଦେଇଛୁ ମା। ୟେସ୍, ତୁ ଭଲ ପାଇବାକୁ ମୁଁ ସାଲ୍ୟୁଟ୍ କରୁଛି ମା, ହାଟ୍ସ ଅଫ୍ ଟୁ ୟୁ। ତତେ ନିଶ୍ଚୟ ଆଶୀର୍ବାଦ କରିବେ ମା, ସପୋର୍ଟ କରିବାକୁ ବାଧ୍ୟ ହେବେ। ମୋ ପୁଅ ରାଜ ଜିତିବ ମା, ବରାବର ଜିତିବ। ଟେକ୍ କେୟାର ମା, ଟେକ୍ କେୟାର। ଡିସିସନ୍ଟା କିନ୍ତୁ ଠିକ୍ ହେଲାନି ରଞ୍ଜିତ, ରାଜଶ୍ରୀ ଏଥିରେ ଜମାରୁ ରାଜି ହେବନି, ଆଉ ମୁଁ ଚାହୁଁନି ଏ କଥାକୁ ନେଇ ତୁମ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଫାଟ ସୃଷ୍ଟି ହଉ। ଫାଟ ତ ନିଶ୍ଚୟ ପଡ଼ିବ, ନାଇଁ ମାନେ ମୁଁ କ'ଣ କହୁଥିଲି କି ଆପଣଙ୍କ ଘରେ ମୋ ପାଇଁ ଝଗଡ଼ା ହେଲେ ମୋତେ କିଛି ଭଲ ଲାଗିବନି। ଏକ୍ସକ୍ୟୁଜ୍ ମି, ଏତେ ବାଟ ତ ଯିବା ଦରକାର ନାହିଁ। ମୋ ସ୍ତ୍ରୀର ସବୁଠୁ ବଡ଼ ଦୁର୍ବଳତା କ'ଣ ଜାଣନ୍ତି? ସିଏ ସହଜରେ ମୂର୍ଖମାନଙ୍କ କଥାକୁ ବିଶ୍ୱାସ କରିଯାଏ। ଏଠୁ ଫେରିଲା ପରେ ତାକୁ କେମିତି କନ୍ଭିନ୍ସ କରିବାକୁ ହବ ସେ କଥା ମୁଁ ଭଲ ଭାବରେ ଜାଣେ। କ'ଣ ସାଙ୍ଗ, ଏସବୁ କ'ଣ ହଉଛି? ମୋ ମୁଣ୍ଡ ଫୁଣ୍ଡ ତ କିଛି କାମ କରୁନି, ଆଉ ନିଶା କଥା ଭାବିଲା ବେଳକୁ ତ ବାହାଘର କେବେ ବୋଲି ତୁ କହ,
ମୁଁ କଣ ଉତ୍ତର ଦେବି? ତା ଛଡ଼ା ୟା ଲାଇଫ୍ ଏବେ କଣ ହବ ଦେଖିଲୁ କେମିତି ଦେଖାଯାଉଛି? ଆରେ ତୁ କିଛି ଦେଖିପାରୁଛୁ ନା ନାହିଁ? ଓହୋ, ତୁ ଟିକେ ଚୁପ୍ ରହିବୁ କି? ତୁ କଣ ଭାବୁଛୁ ରାଜଶ୍ରୀକୁ ରଣଜିତ ଯାହା ବୁଝେଇଦବ ସେ ବୁଝିଯିବ ବୋଲି? ଚାନ୍ସ ନାହିଁ, ମନରୁ ଡର ପୋଛି ଦେ। ରାଜ କେବେ ବିଜୟର ସର୍ତ୍ତ ପୂରଣ କରିପାରିବ ନାହିଁ, ତା ହାରିବା ସୁନିଶ୍ଚିତ। କଣ କହିଲୁ, କଣ କହିଲୁ, ଆଉଥରେ କହିଲୁ? ରାଜ ଡେଫିନେଟଲି ହାରିବ, ମଷ୍ଟ ହାରିବ। ଚାଲ ଡ୍ରାଇଭର। ହ୍ୟାଲୋ ସମୁଦ୍ରଣୀ, ନମସ୍କାର। କିଏ? ହଁ, ଜୟ ପୁଅ ତ ଭୁଲିଗଲେ, ଶେଷରେ ଆପଣ ବି ଭୁଲିଗଲେ। ଆପଣ କଣ କହୁଛନ୍ତି? କହିବି ଆଉ କଣ, ଗାଁରେ ଯାଇ ଯାହା ଦେଖି ଆସିଲି, ମୋ ମୁହଁ ତ ପୁରା ବନ୍ଦ ଲାଗୁଛି। ଶେଷରେ ଆପଣଙ୍କ ପୁଅ ଚଷା ଘରେ ହିଁ ବସା ବାନ୍ଧିବ। ନାଇଁ ନାଇଁ, ଏଥିରେ ମୋର କିଛି ଦୁଃଖ ନାହିଁ, ଖାଲି ଦୁଃଖ ଏତିକି ଆପଣ ମୋତେ କଥା ଦେଇଥିଲେ। ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଯାହା କଥା ଦେଇଛି ରଖିଛି, ତେଣୁ ଏଇ କଥା ବି ରହିବ। ସମୁଦ୍ରୀ, ମୁଁ ଜାଣିଛି ଆପଣ ଗୋଟେ ମୋଷ୍ଟ କମିଟେଡ୍ ଲେଡି, ଆପଣ ଯଦି କିଛି କହିବେ ତାହେଲେ ମୁଁ କିଛି କରିବି। ଆପଣ କଣ କରିବେ ନ କରିବେ ଦ୍ୟାଟ୍ ଇଜ୍ ନନ୍ ଅଫ୍ ମାଇ ବିଜନେସ୍, କିନ୍ତୁ ସେ ଝିଅ ଏ ଘରର ବୋହୂ କେବେ ବି ହବନି। ଆଣ୍ଡ ୟେସ୍, ମତେ ରାଜ ମିଳିବା ଦରକାର। ଆପଣଙ୍କ ଏତିକି କଥା ହିଁ ମୋ ପାଇଁ ଯଥେଷ୍ଟ। ହଁ, ବାକି ସବୁ କାମ ମୋ ଉପରେ ଛାଡ଼ି ଦିଅନ୍ତୁ। ପାଣିରେ ବୁଡ଼ି କାଳେ ଫସଲ ନଷ୍ଟ ହେଇଯିବ, ସେଇଥିପାଇଁ ରାସ୍ତା କରୁଛି। ପବନ ବହୁଛି, ବର୍ଷା ହବନି, ତୁ ଯା। ମତେ ତ ଲାଗୁଛି ବର୍ଷା ହବ ବୋଲି। ଏତେ ବର୍ଷ ହେଲା ମୁଁ ଫସଲ କରୁଛି, ମୁଁ ଜାଣିନି ବର୍ଷା ଆସିବ କି ନାହିଁ। ଆରେ ଶଙ୍କର, ଜଲ୍ଦି ଆସ, ବୁଢ଼ା କାର ବର୍ଷା ହେଲାଣି। ଦରକାର ନାହିଁ ସାର୍, ଆପଣଙ୍କ ଜମିରୁ ପାଣି ଯିବାର ବ୍ୟବସ୍ଥା ମୁଁ କରିଦେଇଛି। ଆରେ ଆପଣ ଓଦା କାହିଁ ହେଉଛନ୍ତି? ଆପଣ ଘରକୁ ଯାଆନ୍ତୁ, ମୁଁ ସବୁ କାମ ସାରିକି ଆସୁଛି। ସୁନା ଚଢ଼େଇ ତୁମ ରୂପା ଚଢ଼େଇ। ଏ ବିଜୟ, ଆରେ ଏଠି ଏମିତି କେମିତି ଆସୁଛୁ? ନାଇଁ, ମନଟା ଭଲ ନାହିଁ ତ, ସେଇଥିପାଇଁ। ତୋ ମନଟା ଭଲ ରଖିବା ପାଇଁ ମୁଁ ଗୋଟେ ବଢ଼ିଆ ଖବର ଆଣିଛି, ଆମ ରାନୀ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି। ସତରେ? ସତ କହୁଛୁ ଶିବୁ କାକା? ଆରେ ହଁ ରେ, ନହେଲେ ସକାଳୁ ସକାଳୁ କ'ଣ ତୋ ଶିବୁ କାକା ତତେ ମିଛ କଥା କହୁଛି? ମୋ ମା ରାନୀ ମା ହେଲା ଠାକୁରେ ତତେ କୁଟି ପରମାୟୁ ଦିଅନ୍ତୁ। ଯା ଶିବୁ କାକାଙ୍କୁ ମୁଣ୍ଡିଆ ମା। ହଉ ହେଲା, ଉଠ ମା ଉଠ, ତୁ ଯେଉଁ ପୁଅକୁ ଭଲ ପାଉଛୁ ତାକୁ ବାହା ହେଇ ସୁଖରେ ଘର ସଂସାର କର। ଆରେ ନାଇଁ ନାଇଁ, ଏମିତି କହୁ କହୁ ମୁହଁରୁ ବାହାରି ପଡ଼ିଲା। ଆରେ ମୋତେ ଏମିତି ଅନେଇଛୁ କ'ଣ? ଶୁଣ, ରାନୀ ଯଦି ଆଜି ମୋର ଝିଅ ହେଇଥାନ୍ତା ତାହେଲେ ତା ନାଁରେ ମୁଁ ପୋଷ୍ଟ ଅଫିସ୍ ତାକୁ ଲେଖିଦେଇଥାନ୍ତି। ତୁ କ'ଣ ଦେବୁ କହିଲୁ? କହ ମା, ତୋର କ'ଣ ଦରକାର? ଏତେ କଣ ଭାବୁଛ? ସୁନା ଚୁଡ଼ି ନହେଲେ ସୁନାହାର, ଯୋଉଟା ଦରକାର ସେଇଟା ମାଗିନି। କହୁନୁ ମା, କଣ ଦରକାର? ଭାଇ, ଆମେ ସମସ୍ତଙ୍କୁ ଡାକିକି ଗୋଟେ ଭୋଜି ଦବା। ଆଲୋ, ସମସ୍ତଙ୍କୁ କଣ? ତୋ ପାସ ହବା ଖୁସିରେ ମୁଁ ଏ ଗାଁଟା ଯାକ ଲୋକଙ୍କୁ ଭୋଜି ଦେବି। ଭାଇ, ଆମେ ଯଦି ସମସ୍ତଙ୍କୁ ଡାକିପାରିବା ତାହେଲେ ରାଜକୁ ବି ତ ଡାକିପାରିବା ନା? ଡାକିଦେ। କଥା କ'ଣ ଜାଣି? ଶୁଣୁ ଶୁଣୁ, ବିଜୟ କ'ଣ ରାଜି ହେଇଗଲା? ସାବଧାନ ଥିବୁ। ହଁ